फ्रेंड्स, नमस्कार। जय जगन्नाथ। शुभ नववर्ष। आज नुआ वर्ष रे समस्त को शुभेच्छा जनाऊँगी। ନୂଆ କରିଛନ୍ତି। ଏଠି ଆମ ଘରେ ପୂଜା ଚାଲିଛି। ବୃନ୍ଦାବତୀ ମାଙ୍କର ଟେକି ବନ୍ଧା ହେଇଛି, ପଣା ଭୋଗ ଚାଲିଛି, ସମସ୍ତେ ଅଛନ୍ତି, ବାଡ଼ିରେ ପୂଜା ହେଉଛି, ଭାଇନା ଆସିକି ପୂଜା କରୁଛନ୍ତି। ସାଙ୍ଗମାନେ ମୋ ପାଖରେ ଆଉ ଗୋଟେ ବି କ୍ଲିପ୍ ଥିଲା ଯେଉଁଟାକି ଗାଧୁଆ ହେଉଥିଲା, ନୂଆ ପିନ୍ଧା ହେଉଥିଲା, ସେ କ୍ଲିପ୍ଟା ମିସ୍ରେ ଶିଖିଛି। ତ ଯେତିକି ସେନ୍ସ ହୋଇଛି, ଦେଖିବି କେମିତି ଲାଗୁଛି କହିବି। ମୋତେ ଗୋପାଳ ବହୁତ ପସନ୍ଦ। ଯେବେ ବି ମୁଁ ଯେଉଁଠି ଦେଖିଲେ ଗୋପାଳ ନୁହଁ, ମୋତେ ଯେକୌଣସି ବି ଡଲ୍ ହଉ, ବେଶୀ ତ ମୁଁ ଗୋପାଳ ହିଁ ଆଣେ। ମୋତେ ଡଲ୍, ଗଣ୍ଠି, ଏମିତି ସୋପିସ୍ ସବୁ ରଖିବା ବହୁତ ସଉକ। ତ ମୁଁ ଯେଉଁଠି ଦେଖେ ମୁଁ ନେଇ ଆସେ। ମୋତେ ଘର ସଜାଇବାକୁ ଭଲ ଲାଗେ ବୋଲି ମୋତେ ବି ଯେଉଁମାନେ ଗିଫ୍ଟ କରନ୍ତି ପ୍ରାୟତଃ ସୋପିସ୍ ହିଁ ଦେଇଦିଅନ୍ତି। ମୋ ପାଖରେ ଗୋପାଳଙ୍କର ବି ବହୁତ ଗୁଡ଼ିଏ କଲେକ୍ସନ୍ ଅଛି। ପିକ୍ଚର୍ ହଉ କି ମୂର୍ତ୍ତି ହଉ, ତ ଭଲ ଲାଗେ ରଖିବା ପାଇଁ, ଘର ସଜାଇବା ପାଇଁ। ଏବେ ତ ପୂଜା ଚାଲିଛି, ପୂଜା ସରିଗଲା ପରେ ଦିଆହେବ। ଦେଖନ୍ତୁ ଗୋପାଳଙ୍କର ତ କ୍ଲିପ୍ଟା ମୋର ମିସ୍ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ଠାକୁରଙ୍କର ପୂଜା, ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତିଟେ ଅଛି, ମୋ ବଡ଼ ଗୋପାଳ, କୁନି ଗୋପାଳ, ଏମିତି ଆସ୍ଥାନଟା ବି ମୁଁ ବନେଇଛି। ଗୋପାଳ, ସାଇ ବାବା, ସେପଟେ ପଛପଟେ ଗଣେଶ